ଉମରକୋଟ ନବରଙ୍ଗପୁର ଜିଲ୍ଲାର ଏକ ବୃହତ ନିର୍ବାଚନ ମଣ୍ଡଳୀ ହେଉଛି ଉମରକୋଟ। ଉମରକୋଟ ମ୍ୟୁନିସିପାଲିଟି, ଉମରକୋଟ ବ୍ଲକ ଏବଂ ରାଇଘର ବ୍ଲକକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀ ମୁଖ୍ୟତଃ ଏଠିକାର ଲୋକଙ୍କ ମୁଖ୍ୟ ଜୀବିକା ହେଉଛି କୃଷି, ବିଶେଷ କରି ମକା ଚାଷ ପାଇଁ ଏସିଆ ମହାଦେଶରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ଏହି ନିର୍ବାଚନ ମଣ୍ଡଳୀ। ମକା ଚାଷରେ ସାରା ଦେଶରେ ଉମରକୋଟର ସ୍ଥାନ ଏକ ନମ୍ବର। ପ୍ରତିବର୍ଷ ରବି ଓ ଖରିଫ ଋତୁରେ 80% ଜମିରେ ଦୁଇ ଦୁଇ ଥର ମକା ଚାଷ ହୁଏ। ସତ କଥା କହିବାକୁ ଗଲେ ମକା ଚାଷ ପାଇଁ ହିଁ ଆମର ଉମରକୋଟ ସମଗ୍ର ଭାରତରେ ପରିଚିତ। ମାନେ ଏଇ ସିଜନରେ ଏ ଯେଉଁ ରବିରେ ବି ପ୍ରଚୁର ପରିମାଣରେ ମକା ଚାଷ ହେଉଛି ଆମ ଏରିଆରେ। ମକାରେ ମକାକୁ ନେଇକି ପ୍ରୋସେସିଂ କରିବା ପାଇଁ କୌଣସି ୟୁନିଟ୍ ନାହିଁ କିମ୍ବା କୌଣସି ଫ୍ୟାସିଲିଟି ଆମର ଏଠି ଲୋକାଲରେ ନାହିଁ। ଆମର ଏଇଠି ଯଦି ଗୋଟେ ଫ୍ୟାକ୍ଟ୍ରି ହୋଇଥାନ୍ତା, ମକାର ଗୋଟେ ପ୍ରୋସେସିଂ ୟୁନିଟ୍ ଯଦି ବସିଥାନ୍ତା, ତାହେଲେ ନିଶ୍ଚିତ ଭାବରେ ଏ ଏରିଆର ଚାଷୀମାନେ ଲାଭବାନ ହୋଇଥାନ୍ତା ଏବଂ ମକା ଚାଷ ଆହୁରି ଆଗକୁ ବଢ଼ିଥାନ୍ତା। ମକା ବି ଭଲ ହୁଏ ଏଠି, କିନ୍ତୁ ଯେଉଁ ପ୍ରକାର ରେଟ୍ ରହିବା କଥା ସେହି ପ୍ରକାର ରେଟ୍ ଚାଷୀ ପାଏ ନାହିଁ, ଯେଉଁଥିପାଇଁ ଚାଷ କରିକି ଲାଭବାନ ହୋଇପାରୁନାହିଁ। ତ ସରକାରଙ୍କର କିଛି ଦୃଷ୍ଟି ଦେବା କଥା କି ମକା ଚାଷ ଆହୁରି କେମିତି ଭଲ ହୋଇପାରିବ ଆଉ ଚାଷୀ କେମିତି ଲାଭବାନ ହୋଇପାରିବେ। ଉମରକୋଟର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ପେଣ୍ଟ୍ରାଣୀ। ମାଙ୍କ କିମ୍ବଦନ୍ତୀ ଓ ମହାତ୍ମ୍ୟ ସମ୍ପୂର୍ଣ୍ଣ ନିଆରା। ଆସ୍ଥା ଓ ବିଶ୍ୱାସର ପ୍ରତୀକ ହେଉଛନ୍ତି ମା ପେଣ୍ଟ୍ରାଣୀ। ମାଙ୍କ ଆବିର୍ଭାବକୁ ନେଇ ଅନେକ ଲୋକ କଥା ମଧ୍ୟ ରହିଛି। ମା ହେଉଛନ୍ତି ଜଣେ ସତୀ କନ୍ୟା ଯାହାଙ୍କ ଘର ହେଉଛି ଛତିଶଗଡ଼ର ବିଶ୍ରାମପୁର ଅଞ୍ଚଳର ପେଣ୍ଡ୍ରାଗଣ୍ଡ ନିକଟରେ। ସ୍ୱାମୀଙ୍କ ଦେହାନ୍ତ ପରେ ସେ ମ୍ରିୟମାଣ ହୋଇ ଆତ୍ମଦାହ କରିଥିଲେ। ଏହାର କିଛିଦିନ ପରେ ମା ପିଣ୍ଡ୍ରା ଗଛ ମୂଳରେ ଆବିର୍ଭାବ ହେବାର ସ୍ୱପ୍ନାଦେଶ ଦେଇଥିଲେ। ସ୍ୱପ୍ନାଦେଶ ପାଇ ସମସ୍ତେ ସେ ସ୍ଥାନକୁ ଯାଇ ଦେଖନ୍ତି ଯେ ମା ସେଠାରେ ଏକ ଶିଳାଖଣ୍ଡ ରୂପରେ ଆବିର୍ଭାବ ହୋଇଛନ୍ତି। ସେହି ଦିନଠାରୁ ସେଠାରେ ମାଙ୍କର ପୂଜାର୍ଚ୍ଚନା ଚାଲିଛି। ପ୍ରତିବର୍ଷ ଶ୍ରାବଣ ମାସର ପ୍ରଥମ ସୋମବାରରେ ଅନୁଷ୍ଠିତ ହୁଏ ମାଙ୍କ ଯାତ୍ରା। ମା ମନ୍ଦିର ଭିତରୁ ବିମାନରେ ବାହାରି ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଯାହାକୁ ଦେଖିବା ପାଇଁ ପଡ଼ୋଶୀ ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶର ଶ୍ରଦ୍ଧାଳୁମାନଙ୍କର ମଧ୍ୟ ଭିଡ଼ ଲାଗେ। ଉମରକୋଟର ଆଉ ଏକ ପରିଚୟ ହେଉଛି ଭାସ୍କେଲ ଡ୍ୟାମ୍। ଡ୍ୟାମ୍ ହେବା ଫଳରେ ଉମରକୋଟବାସୀଙ୍କ ଶୋଷ ମେଣ୍ଟୁଛି। ପୁଣି ଚାଷ ଜମିକୁ ବି ଜଳସେଚନ ହେଉଛି। ଅବଶ୍ୟ ଏବେ ଧୀରେ ଧୀରେ ଡ୍ୟାମ୍ଟି ପୋତି ହୋଇଯାଉଥିବାରୁ ଆଗକୁ ଭୀଷଣ ସମସ୍ୟା ଉପୁଜିବା ନିଶ୍ଚୟ। ଯେଉଁଥିପାଇଁ ଦୀର୍ଘ ଦିନ ହେବ ଡ୍ୟାମ୍ର ପୁନରୁଦ୍ଧାର ପାଇଁ ଦାବି ହେଉଛି। କିନ୍ତୁ ଡ୍ୟାମ୍ଟା ସେ ବହୁତ ବର୍ଷ ପୁରୁଣା ହୋଇଗଲାଣି, ଆଜିଠୁ 70 ବର୍ଷ ଆଗର ଡ୍ୟାମ୍। ସେ ଡ୍ୟାମ୍ରେ ବର୍ତ୍ତମାନ ମାଟି ପାଟି ହୋଇକିରି ପୁରା ଡ୍ୟାମ୍ରେ ଆଉ ପାଣି ସେତେ ରହୁନି। ସେ ଯଦି ପାଣି ଡ୍ୟାମ୍ରେ ରହିବା ପାଇଁ ଯଦି ଜାଗା ନାହିଁ, ସେ ଭିତରେ ଯଦି ଖୋଦେଇକି ଯଦି ବଡ଼ ଜାଗା ତିଆରି କରିଥାନ୍ତା, ସେ ହିସାବରେ ଯଦି ଡ୍ୟାମ୍ ପାଣି ଯଦି ଆସିଥାନ୍ତା ପୁରା ଜମି, ଯେତିକି ଜମିରେ ମାନେ ସବୁ ଜମିରେ ତ ନାହିଁ, ଅଳ୍ପ କିଛି ଜମିରେ ଇରିଗେସନ୍ ଫ୍ୟାସିଲିଟି ଅଛି ଡ୍ୟାମ୍ ପାଣିର, ହେଲେ ସେତିକି ଜମି ଚାଷ ହୋଇଥାନ୍ତା। ବର୍ତ୍ତମାନ ଡ୍ୟାମ୍ରେ ଆଉ ସେତେ ପାଣି ହେଉନି, ଯେଉଁଥିଲାଗି ପୁରା ଜମିରେ ଇରିଗେଟେଡ୍ ଫ୍ୟାସିଲିଟି ହୋଇପାରୁନି। ଡ୍ୟାମ୍ରେ ଡ୍ୟାମ୍ ପାଣି ଆମେ ପାଇପାରୁନାହିଁ ଭଲ ଭାବରେ। ଆମର ରବିରେ କେତେ ବର୍ଷ ଆମେ କଣ୍ଟିନ୍ୟୁ ପାଇଥିଲୁ, ପୁଣି ବର୍ତ୍ତମାନ ତ ଆମେ ଆଉ ରବିରେ ପାଇପାରୁନାହିଁ। ଏବେ ଖରିଫରେ ବି ଆମର ଚଳିତ ବର୍ଷ ଫସଲ ଅସୁବିଧା ହେଇଛି, ଖରିଫରେ ବି ପାଣି ଦେଇପାରିଲେ ନାହିଁ। ମୋଟାମୋଟି ଶାନ୍ତ ସ୍ନିଗ୍ଧ ପ୍ରକୃତି କୋଳରେ ଥିବା ଏକ ନିର୍ବାଚନ ମଣ୍ଡଳୀ ହେଉଛି ଉମରକୋଟ। ଉମରକୋଟରୁ ସନ୍ତୋଷ ପାତ୍ର, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।